ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଆଜି ଏହି ନିରୀହ ଗୋମାତାର ଜୀବନ ଯାଇଛି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି ଓ ଠିକ୍ ଦେଖୁଛନ୍ତି। ପ୍ରକୃତରେ କ'ଣ ଘଟିଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆପଣମାନେ ଭଲ ଭାବରେ ଏହି ଟ୍ରାନ୍ସଫର୍ମିଟରକୁ ଲକ୍ଷ୍ୟ କରନ୍ତୁ। ଦେଖିଲେ ତ? ପୁଣି ଥରେ କହୁଛି, ଭଲ ଭାବରେ ଦେଖନ୍ତୁ। ଏହି ଟ୍ରାନ୍ସଫର୍ମିଟର ହେଉଛି ବଡ଼ପଡ଼ାର ହରିଜନ ସାଇଡ୍ ନିକଟରେ ଅଛି, ଅର୍ଥାତ୍ ସିଧାସଳଖ କହିବାକୁ ଗଲେ ବିଦ୍ୟାଳୟରୁ ପୁରା ପାଖରେ। ଏହି ଟ୍ରାନ୍ସଫର୍ମିଟର ଚାରିପାଖରେ ତାରବାଡ଼ି ଭାଙ୍ଗିଯାଇ ପୁରା ଖୋଲାମେଲା ହେଇଯାଇଛି, ଯାହାଫଳରେ ଏହି ନିରୀହ ଗାଈଟି ଆସି ଲାଗିଯାଇ ତାର ଜୀବନ ହାରିଯାଇଛି ଏବଂ ସ୍ଥାନୀୟ ଲୋକର ବହୁତ ଚେଷ୍ଟା ପରେ ବି ଗାଈଟି ମୃତ୍ୟୁବରଣ ହେଇଛି। ତେଣୁକରି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ମୋର ଏତିକି ଅନୁରୋଧ, ଯଥାଶୀଘ୍ର ଏହି ଟ୍ରାନ୍ସଫର୍ମିଟର ଚାରିପାଖରେ ତାରବାଡ଼ି ବ୍ୟବସ୍ଥା କରନ୍ତୁ। ଆଜି ଗାଈଟିଏ ହେଲା, କାଲି କାହାର ମନୁଷ୍ୟର ଜୀବନ ନ ଯିବ କିଏ କହିପାରିବ? ହଁ ଆଜ୍ଞା, ମୁଁ କହିବାର ମାନେ ହେଲା ଏହି ରାସ୍ତା ଦେଇ ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀ ଯାଆନ୍ତି, ଯାହାଫଳରେ କି ସେମାନଙ୍କର କିଛି କ୍ଷତି ନ ହଉ। ହଁ ସାଙ୍ଗମାନେ, ଏହି ଟ୍ରାନ୍ସଫର୍ମିଟର ବିଷୟରେ କହିବାର କାରଣ ଏଇକି ଯେ ଆର ଯଥା ଶୀଘ୍ର ତାରବାଡ଼ିର ବ୍ୟବସ୍ଥା କରାଯାଉ, ଯାହାଫଳରେ କି କାହାର ଜୀବନ ନ ଯାଉ। ହଁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ନିହାତି ଭାବେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର କର୍ଣ୍ଣପାତ ହେଉ ଏବଂ ଏହାର ତାରବାଡ଼ିର ବ୍ୟବସ୍ଥା ଯଥା ଶୀଘ୍ର କରାଯାଉ।